ଫାଇଲ ପ୍ରସଙ୍ଗକୁ ନେଇ ପୁଣି ଥରେ ବଢ଼ିଲା ବିବାଦ। ବିଜେଡି ବିରୋଧରେ ବିଜେପିର ସାଂଘାତିକ ଅଭିଯୋଗ। ଜାଣିଶୁଣି ବିଜେଡି ସୃଷ୍ଟି କରୁଛି ବିବାଦୀୟ ପରିସ୍ଥିତି। ଏକାମ୍ର କ୍ଷେତ୍ରରେ ଆସୁଥିବା ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ ବିଜେଡିକୁ ପାଲଟା ବାଣ ମାରିଛି ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଐତିହ୍ୟ ସୁରକ୍ଷା ପାଇଁ ଥିବା ଏମ୍ସାର ଆକ୍ଟ 1958 ଓ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି 2010ରେ ଥିବା ନିୟମ ସହ ଓଡ଼ିଶା ସରକାରଙ୍କର ବିଡିଏର 2018 ଆଇନ ଓ ଗୃହ ନିର୍ମାଣ ବିଭାଗର 2020 ଆଇନରେ ବି ରହିଛି ସମାନ ନିୟମ। ଏଥିରେ ରହିଥିବା ନିୟମ ଅନୁଯାୟୀ ଏଏସ୍ଆଇ ଦ୍ୱାରା ସୁରକ୍ଷିତ କୀର୍ତ୍ତିରାଜି ନିକଟରେ 100 ମିଟର ଭିତରେ କୌଣସି ନିର୍ମାଣ କରାଯାଇପାରିବ ନାହିଁ ଏବଂ 300 ମିଟର ଭିତରେ ନିର୍ମାଣ କରିବାକୁ ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଠିକ୍ ସେହିପରି ରାଜ୍ୟ ସରକାର ମଧ୍ୟ ନିର୍ମାଣ ପାଇଁ ଭୁବନେଶ୍ୱରରେ ବିଡିଏ ଠାରୁ ଅନୁମତି ନେଇ କାର୍ଯ୍ୟ କରୁଛନ୍ତି। ଏହା ସତ୍ତ୍ୱେ ବି ବିଜେଡି କାହିଁକି ବାଇଲକୁ ବିରୋଧ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ତେବେ ଏହାକୁ ନେଇ ଲେଖାଶ୍ରୀଙ୍କ ଅଭିଯୋଗ, ଯେଉଁ କଥା ନଖରେ ଛିଣ୍ଡିବ ତାକୁ ଲଢିବା ପାଇଁ ରାଜ୍ୟ ସରକାର ଟ୍ୟାଙ୍କ ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ, କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ମନ୍ତ୍ରୀଙ୍କ ନିକଟକୁ ସାଂସଦମାନଙ୍କୁ ପଠାଇ ବିବାଦୀୟ ପରିବେଶ ସୃଷ୍ଟି କରୁଛନ୍ତି। ଆପଣ ଯାହା କନଷ୍ଟ୍ରକ୍ସନ କରିବେ 100 ମିଟର ଭିତରେ କରିପାରିବେ ନାହିଁ, 300 ମିଟର ଭିତରେ ଯଦି କଲେ ତାହେଲେ ଆପଣଙ୍କୁ ବିଡିଏରୁ ପରମିଶନ ବି ନେବାକୁ ପଡ଼ିବ, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜିରୁ ବି ପରମିଶନ ନେବାକୁ ପଡ଼ିବ। ତ ଓଡ଼ିଶା ସରକାର ନିଜେ ଏଇ ରୁଲ୍ କରିଛନ୍ତି, ସେଇ ରୁଲ୍କୁ ଏନ୍ଏମ୍ଏ କଲାବେଳକୁ ଆପଣ ଯାତ୍ରା କରୁଛନ୍ତି, ଯାଇକି କେନ୍ଦ୍ରରେ ମନ୍ତ୍ରୀମାନଙ୍କ ପାଖରେ ଆପଣଙ୍କର ସାଂସଦମାନଙ୍କୁ ପଠେଇକିରି। ସେପଟେ ଏହାରି ଭିତରେ ପୁଣି ଥରେ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛି ବିଜେଡି ଟିମ୍। ମନ୍ତ୍ରୀଙ୍କୁ ଭେଟି ବିଜେଡି ସାଂସଦଗଣ ଦାବି ରଖିଛନ୍ତି, ଏକାମ୍ର କ୍ଷେତ୍ରରେ ଆସୁଥିବା ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିରକୁ ବାଇଲ ପ୍ରତ୍ୟାହାର କରାଯାଉ। ବିଡିଏ ନୋଟିଫିକେସନ କ'ଣ, କାହା ପରମିଶନ ମାଗିବାକୁ ହବ? ବିଡିଏ ପରମିଶନ ମାଗିବାକୁ ହବ ନା, ସେଇଆ ତ ଆମେ କରିକି କାମ କରୁଛୁ, ନହେଲେ କାମ କେମିତି ହେଉଛି ସେଠି? କ'ଣ ମୁଁ ବୁଝିପାରୁନି ଅବଜେକ୍ସନ କ'ଣ ତାଙ୍କର, କିନ୍ତୁ ଆମେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଦିଲ୍ଲୀ ଆସିବୁ ତିଲକମାର୍କୁ ଏଠି ଆପ୍ଲାଏ କରିବା ପାଇଁ, ଏବଂ ଏଠି 100 ପରମିଶନରୁ 99 ପରମିଶନ ରିଜେକ୍ଟ ହୁଏ, ତେଣୁ କେବଳ ବ୍ୟୁରୋକ୍ରାଟିକ ହର୍ଡଲ ଏଥିରେ କ୍ରିଏଟ୍ ହେବ, ଆଉ କିଛି ଏଥିରେ କନଷ୍ଟ୍ରକ୍ଟିଭ କାମ ହେବାର ନାହିଁ। ତେବେ ଏଠାରେ ପ୍ରଶ୍ନ, ବିକାଶ ଆଳରେ ପୁରାତନ ଐତିହ୍ୟ କୀର୍ତ୍ତିରାଜି ଉପରେ ବୁଲଡୋଜର ଚଳାଇବା କେତେ ଦୂର ଠିକ୍? ବହୁ ପ୍ରାଚୀନ ମଠ ମନ୍ଦିର ଭାଙ୍ଗି ସେଠାରେ ଫୁଲକୁଣ୍ଡ ଥୋଇବା କ'ଣ ରାଜ୍ୟ ସରକାରଙ୍କ ବିକାଶର ନୂଆ ପରିପନ୍ଥୀ କି? ଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ ଟୁନା ମଣ୍ଡଳଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।